ତୋ ପ୍ରେମରେ ପଡ଼ିଲା ପରେ ମୁଁ ତୋର ହେଇଗଲି ରେ। ଆଉ କିଛି ଲୋଡ଼ା ନାହିଁ ଏ ଜୀବନେ, ସବୁ ଖୁସି ମୁଁ ପାଇଗଲି ରେ। ପ୍ରେମର ବର୍ଷାରେ ଭିଜିଗଲି ମୁଁ, ପ୍ରେମର ବର୍ଷାରେ ଭିଜିଗଲି ମୁଁ। ତୋ ରଜନୀଗନ୍ଧା ବାସ୍ନାରେ ପାଗଳ କରିଦେଲୁ ତୁ। ସ୍ୱର୍ଗର ଅପ୍ସରୀଟେ ତୁ, ସ୍ୱର୍ଗର ଅପ୍ସରୀଟେ ତୁ। ନାହିଁ ତୋର କଳ୍ପନା, ତତେ ଦେଖିଦେଲେ ଏ ଜହ୍ନ କମେଇ ଦିଏ ତାର ଯୋଜନା। ନୀଳ ସାଗର ପରି ଏ ତୋର ଏ ଦୁଇ ଆଖି, ନୀଳ ସାଗର ପରି ତୋର ଏ ଦୁଇ ଆଖି। ପ୍ରେମ ପୂଜାରୀ ହେଇଗଲି ମୁଁ ତାକୁ ଦେଖି। ହେ ପ୍ରଭୁ, ଏମିତି କେମିତି ହେଲା? ମୋ ମନେ ତୋ ପ୍ରେମର ଲହରୀ ଖେଳିଗଲା। ତୋ ପ୍ରେମରେ ପଡ଼ିଲା ପରେ, ତୋ ପ୍ରେମରେ ପଡ଼ିଲା ପରେ।